हाँ, बहुत बहुत अच्छा लगा मुझे आज ये जगन्नाथ जी का भी परिक्रमा रास्ता खुल गया है, तो आप सबको इसकी बहुत बहुत शुभकामनाएं। आपका जो गाना है वो हजार हजार दर्शक सुन के हाँ पूरा जी खुशी जी मनाए, जी जी तो जी जी क्या कहेंगे भद्रक वासियों के लिए? बहुत अच्छा लगा मुझे, बहुत अच्छा लगा। उड़ीसा में मेरे भजनों को बहुत प्यार मिला है, बस इसी तरह भगवान की कृपा रहे जी। उड़िया गाना भी गाए अपने बहुत दिन के अभी बाद। गाए गाए ना मैंने हाँ अभी। हाँ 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 जी, कैसा लगा उड़िया गाना गा के बहुत दिन अच्छा के ही बाद? लगता है उड़िया लोगों के सामने। उड़िया गाना गाने से ही अच्छा लगता है जी। ଭଦ୍ରକର ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସବୁ ଜାଗାରେ ୱାର୍ଡ଼ରେ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟାବେଳେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ଉପରେ ଭଜନ ପରିବେଷଣ ହୋଇଛି, ଆଜି ପ୍ରଭୁଙ୍କର ଯେଉଁ ଲୀଳା ତାହା ଆଜି ସାରା ଭାରତବର୍ଷରେ ସାରା ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଲୋକମାନେ ଆନନ୍ଦ ସହିତ ପାଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକ କଲେଜ ପଡ଼ିଆଠାରେ ଆମର ପଦ୍ମଶ୍ରୀ ଭାରତର ଶ୍ରେଷ୍ଠ ଭଜନ ସନ୍ଧ୍ୟାରେ ଯେ ଗାଆନ୍ତି ଆମର ଅନୁରାଗ ପଡ଼ୱାଲ ଜୀ ଆସିଛନ୍ତି ଏଠିକି, ଏବଂ ସେମ୍ ଏହି ସମୟରେ ମଧ୍ୟ ଆମର କେଶପୁର ଠାରେ ଜଗନ୍ନାଥ ମନ୍ଦିର ଠାରେ ଆମର ପଙ୍କଜ ଆମର ଅନୁପ ଜଲାଟା ଆସିଛନ୍ତି, ସିଏ ମଧ୍ୟ ଏଠି ଭଜନ ପରିବେଷଣ କରୁଛନ୍ତି, ଏବଂ ଓଡ଼ିଶାର ନାମୀ ଦାମୀ କଳାକାର ମାନେ ମଧ୍ୟ ଭଜନ ପରିବେଷଣ କରୁଛନ୍ତି। ଏଠି ଗୋଟେ ଉତ୍ସବ ମୁଖର ଭଦ୍ର ନିର୍ବାଚନ ମଣ୍ଡଳୀରେ ଚାଲିଛି।